ধর্ম সইব নাই রে ভাই ମୁଁ ନଥିଲା ବେଳେ ମୋ ଗେଲି ଭଉଣୀ ତମେ କେତେ ନିର୍ଯାତନା କଲ ମୁଁ ଠିକ ବୁଝିପାରୁଛି। ଆରେ ବାପା କାହିଁକି ଆଉ ଆଗକୁ କଥା ବଢଉଛ? କଥା ମୁଁ ଆଗକୁ ବଢଉନି ମଉସା। ତମ ପରି ଜଣେ ଧର୍ମାତ୍ମା ମଣିଷକୁ ଶିଖା ଅପମାନ କରୁଛି, ସ୍ୱାମୀକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛି। ଏସବୁ ତମେ ସହୁଛ କେମିତି? ଶିଖାକୁ ରୀତି ମଉସା আরে তাকে শাসন করে লাভ কন? কর কর ঝিওটি আরে সবু ভুল দোষ আম ভাগ্যরে তাকে দোষরে কিছু লাভ নাই মৌসা। এ গোটে বিষধর